ନମସ୍କାର। କିନ୍ତି ଅଛନ୍ତି? ଆଶା କରୁଛି ବେଲେ ଆପଣ ମାନେ ବହୁତ ହି ଭଲରେ ଥିବେ। ମୁଁ ବି ଆଜ୍ଞା ବହୁତ ଭଲରେ ଅଛି। ଗୋଟେ କଥା କହିନା, ମୁଁ ଗୋଟେ ଗାଡି ବାଡ଼ି କିଣି ଦଉନାହାନ୍ତି? ମୁଁ ବେଲେ ଆପଣଙ୍କୁ କହୁଛି, ହଉ ଚଳିବ, ନୂଆ ବ୍ରେନ୍ ନ୍ୟୁ ଗାଡି ନହେଲେ ବି ଚଳିବ, ପୁରା ସେକେଣ୍ଡ ହ୍ୟାଣ୍ଡ ହେଲେ ବି ମୁଁ ଚଳେଇଦେବି, ମୋର ତ ବିଲକୁଲ ଗାଡି ନାହିଁ। କଣ ଭାବୁଥିବେ, ଚାନ୍ଦିନୀ ବେଲେ ପୁରା ପାଗଳ ହେଇଯାଇଛି, ନହେଲେ ଏମିତିଆ କଥା କାଣେ କହିବ? ଏତେ ଭାବୁଛନ୍ତି ନା? ମୁଁ ପୁରା କ୍ଲିୟର କରିଦେଉଛି ଆଜ୍ଞା, ଆପଣଙ୍କର କେବେ ଗାଡି କେବେ ପୋଲିସ ବାବୁ ମାନେ ସିଜ୍ କରିକି ନେଇଯାଇଥିବେ, ନହେଲେ କେବେ ଥାନାବାଲା କୌଣସି କାରଣ ବଶତଃ ନେଇଯାଇଥିବେ, ଆପଣଙ୍କୁ ଗାଡିଟା ଠିକ୍ ଠାକ୍ରେ ମିଳେ ନା? ମିଳେ ତ? ଯଦି ମିଳେ ଆଜ୍ଞା ଭଲ କଥା, ଯଦି ନ ମିଳୁଥିବ, ମୁଁ ଯୋଉ ଗୁଜବ ଶୁଣିଥିଲି ସେଇଟା ସତ ପ୍ରମାଣ ହେଇଯାଇଛି। ଓହୋ ବାବା, ମୁଁ ଏତେ ଆପଣଙ୍କୁ ଟେନସନ୍ ଦେବାକୁ ଚାହୁଁନି, ମୁଁ ସିଧା ସିଧା କଥା କହୁଛି। ଏଇ ଆମ ଭୁବନେଶ୍ୱରରେ ଆମର ପୋଲିସ ଷ୍ଟେସନରେ କ'ଣ କ'ଣ ଚାଲିଛି ଆଉ ଏହାର ପ୍ରୁଫ ସହ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଜଣଙ୍କର ପୋଲିସ ଆଜ୍ଞାଙ୍କର ପୂର୍ବତନ ଗାର୍ଲଫ୍ରେଣ୍ଡ କ'ଣ କହୁଛନ୍ତି ଶୁଣନ୍ତୁ। ପ୍ରଥମତଃ ସେ ମୋତେ ଭଲ ପାଇଥିଲା, ଘରକୁ ଯାଇଥିଲା ମ୍ୟାରେଜର ପ୍ରପୋଜାଲ ନେଇ ଯେ ମ୍ୟାରେଜ କରିବ ବୋଲି। ଆମ ଘର ଲୋକ ପ୍ରଥମେ ଅରାଜି ହେଇଥିଲେ, ଦ୍ୱିତୀୟରେ ସେ କନଭିନ୍ସ କଲେ, ରାଜି ହେଲେ। ରାଜି ହେଲା ପରେ ମୋ ସହିତ ସେ ମୋ ସାଥିରେ ରହିଥିଲା। ଯେତେବେଳେ ସେ ଜାଣିଲା ମୁଁ ପ୍ରେଗନେନ୍ସ ହେଲି ବୋଲି, ସେତେବେଳେ ସେ ମୋତେ ମାରଧର କରିକିନା ମୋ ମୁଣ୍ଡରେ ବନ୍ଧୁକ ଲଗେଇକିନା ମୋ ବେବି ନଷ୍ଟ କରିଥିଲା। ତାପରେ ପୁଣି ଥରେ ଏମିତି ଜବରଦସ୍ତି କରି ରିଲେସନ୍ ରଖେ ସେ ଫୋର୍ସଫୁଲି। ମୁଁ ଯେତେବେଳେ କୁହେ ଯେ ମୁଁ ଥାନାକୁ ଯିବି କିଛି ବି କହିବି ବୋଲି, ସେ ମୋତେ ଏଡ଼ୁ ସେଡ଼ୁ କହିକିନା ବୁଝାଏ। ହାଏ ହାଏ, ତମକୁ ଏତେ କଥା ଜଣେ କିଏ? ହାଇଓ ଅବା, ମାନିଗଲି ହେ ଆଜ୍ଞା, ଆପଣଙ୍କୁ ପୋଲିସ କଲା କି? ଆପଣ ତ ବଡ଼ ଚୋର। ଗୋଟେ ମୋ ବାପା ଯେତେବେଳେ ମୁଁ ଛୋଟଟା ଥିଲି, ଦିନେ ବୋଲେ ବାପା ମୋତେ ମଜାରେ ମଜାରେ ବେଲେ ଗୋଟେ କଥା କହିଥିଲେ, ଯେ ଚୋର ମାନେ ବହୁତ ଚାଲାକ, ତମେ ଯେତେ ତାଲା ପକାଅ ସିଏ ତାକୁ ଫିଟେଇବାର କାଇଦାଟା ଜାଣିଥିବେ। ମୋତେ ଏବେ ସତ କଥା ଲାଗିଲାଣି, ଆପଣ ବଡ଼ ବଡ଼ ଆଜ୍ଞା ହେଇକି ପୋଲିସ ଡିପାର୍ଟମେଣ୍ଟରେ ବସିଛନ୍ତି, ଆପଣ ମାନେ ଚୋର ମାନଙ୍କ ସହିତ ପୁରା ହାତ ମିଳେଇ ଦେଇଛନ୍ତି। ଆଣ, ଆମେ ବିକିବା, ପକେଟ ଫୁଲତି କରିବା, ମୁଁ ବି ଅଧା କରିବି, ତମେ ବି ଅଧା କରିବ, ଲୋକମାନେ ଏଠି ନାମ ନିଅନ୍ତୁ, ଏହା କଥା ତ? ଛାଡ଼ନ୍ତୁ ହେ ଆଜ୍ଞା, ତାପରେ ଦେଖନ୍ତୁ ଆମର ତାଙ୍କର ଗାର୍ଲଫ୍ରେଣ୍ଡ କହିଲେ ନା, ଏଇଟା ସେମାନେ କେମିତି କରୁଛନ୍ତି? ଆଉ ଗାଡ଼ି କଥା ହେଲା ଯେ ସେ ମୋତେ ଗାଡ଼ି କିଣିଦେବ ବୋଲି କହୁଥିଲା, ଯେ ଆମେ ଦୁଇ ଜଣ ଯେହେତୁ ମ୍ୟାରେଜ୍ କରିବା ତ ଆମେ ଗାଡ଼ି କିଣିକିରି ହିଁ ସାଥିରେ ରହିବା, ଗୋଟେ ଜାଗାରେ ଯେହେତୁ ରହୁଛେ ତ ଗାଡ଼ି କିଣିଦେବା ବୋଲି। ମୁଁ ଜାଣିନଥିଲି ସେଇଟା ଚୋରା ଗାଡ଼ି ଥିଲା, ଯେଉଁଥିପାଇଁ ମୁଁ ଗୋଟେ ପୋଲିସବାଲାକୁ ତ ବିଶ୍ୱାସ କରାଯାଏ ନା, ପୋଲିସବାଲା ଭରସାରେ ହିଁ ମୁଁ ଗାଡ଼ି ଦେଇଦେଇଥିଲି। ବଟ୍ ପଛରେ ଜାଣିଲି ଯେ ବହୁତ ଲୋକ ଏମିତି ଅଛନ୍ତି ଯେ କି ଗାଡ଼ି ପାଇଁ ପଇସା ଦେଇଛନ୍ତି, ଗାଡ଼ି ପାଇନାହାନ୍ତି, ଗାଡ଼ି ନେଇଛନ୍ତି କାଗଜପତ୍ର ପାଇନାହାନ୍ତି। ବହୁତ ଲୋକ ନିର୍ଦ୍ଦୋଷରେ ବି ଆରେଷ୍ଟ ହେଇଛନ୍ତି ଆଉ ବହୁତ ଲୋକ ଗାଡି ବି ଏମାନେ ସିଜ୍ କରିଛନ୍ତି। ଯଦି ଆପଣ ଭାବୁଥିବେ ତା ଗାର୍ଲଫ୍ରେଣ୍ଡ, ପୁଣି ମୁଁ କହିଛି ଏକ୍ସ ଗାର୍ଲଫ୍ରେଣ୍ଡ, ସେ କାଳେ ମିଛ କହୁଥିବ, ମୁଁ ହେଲେ କହିଛି ନା କେବଳ ସତ କଥା ବେଲେ ଆପଣଙ୍କୁ କହିବି, ସତ କଥାଟା ହିଁ କହିବି, ସତ କଥାଟା କ'ଣ କହିବି, ପୁରା ତ ଶୁଣେଇ ଦେବି। ଆଉ ଚାଲନ୍ତୁ ଶୁଣିବେ ଆମର ସାନ ଆଜ୍ଞା ଆଉ ବଡ଼ ଆଜ୍ଞାଙ୍କର କନ୍ଭରସେସନ। ହ୍ୟାଲୋ, ହଁ ଭାଇ ନମସ୍କାର। ଆଉ କୋଉଠି ଭୁବନେଶ୍ୱର ଅଛନ୍ତି? ହଁ ହଁ। ଆଉ କ'ଣ ବା ମୁଁ ଯୋଉ କଥା କହିଥିଲି ଗାଡି? ହଁ ବା ଗାଡି ସେଇଟା ଗୋଟେ ଦେଖେଇଥିଲା, 7 ଲକ୍ଷ ଟଙ୍କା କହୁଥିଲା। ସେଇ ଯୋଉଟା ତମେ ସେ ଆଗରୁ ଦେଖେଇଥିଲ ନା, ଆଉ ତା ଭିତରେ କୋଉଠି ଗୋଟେ ଆଖି ବୁଲାଅ। ହଁ ହଁ, ଦେଖିକି କହୁଛି। ଆଉ ସେ ସ୍କୁଟି କଥା କ'ଣ ହେଲା ବା? ସ୍କୁଟି ତମେ ଆସ, କିଏ ଆସିବ ଆସ, ମୁଁ ପଠେଇ ଦଉଛି, ଫୋନ କରିଦଉଛି, ଯଦି ତମେ ଯିବ ଆର୍ଟିଓ ଅଫିସ ଟି। ହଁ ହଁ, ଠିକ୍ ଅଛି ଠିକ୍ ଅଛି। ମାନେ ଯାହା ତ କଲେ ବେଲେ କଲେ, ତା ସହିତ ଏତେ କାଣ୍ଡ କାରଖାନା ବି ଆପଣଙ୍କୁ ଜଣା? ହଁ ଜାଣିବେନି କେମିତି, ପୋଲିସିଆ ବୁଦ୍ଧି ପରା, ପୁରା ଶୁଙ୍ଗି ଶୁଙ୍ଗି ପହଞ୍ଚି ଯିବେ। ମୁଁ ଜାଣିଥିଲି ଶୁଙ୍ଗି ଶୁଙ୍ଗି ପହଞ୍ଚି ଯିବେ, କିନ୍ତୁ ଏଠି ଶୁଙ୍ଗି ଶୁଙ୍ଗି ଦଫା ଲଗେଇଦେବେ ବୋଲି ପ୍ରଥମ ଥର ଜାଣିଲି, ପୁରା ପ୍ରୁଫ ତ ପହିଲେ ପାଇଗଲି। ଆଉ ଏବେ ଜାଣିଲି ଏ ଯୋଉ ଗରିବ ଲୋକମାନଙ୍କ ସହିତ ଯଦି ଟିକେ କିଛି ଘଟଣା ବେଲେ ଘଟିଥିବ, କିଏ ଯଦି ଗୋଟେ ଏଫଆଇଆର୍ ଦେଇଦେଲା, ତାକୁ ନେଇକି ପୁରା ଉତ୍ତମ ମଧ୍ୟମ ଦେଇଦେଇ ତାକୁ ପୁରା କେମ୍ପା କୋଡ଼ିଆ କରିଦେବ। ହେଲେ ଆପଣମାନଙ୍କୁ ଏଇନେ କିଏ, ଆପଣ ତ କେହି କିଛି କରିପାରିବେନି, ଆପଣ ତ ବଡ଼ ଲୋକ, ପଣିତ ପୁଅ ମାଙ୍କଡ ମାଇଲେ ଦୋଷ ନାହିଁ, ସିନ୍ତିଆ କଥା। ଆପଣ ମାନେ ଚୋରକୁ ଧରିବେ, ସେଇ ଚୋରି ମାଲକୁ ନେଇକି ବିକିବେ, ଯଦି କିଏ ମୁଣ୍ଡ ଉଠେଇଲା ତାକୁ ନେଇକି ଥାନାରେ ଠୁଙ୍କି ଦେବେ, ପୁଣି କଣ ମିଛ ଦଫାରେ। ଗ୍ରେଟ ସାଲ୍ୟୁଟ ହୁଏ ଆପଣମାନଙ୍କୁ, ଲାଜ ଲାଗୁନି କିଏ? ନିଜର ଜାଗାର ଫାଇଦା ଉଠଉଛ ତମେ, ଗୋଟେ ଗୋଟେ ସିଟ୍ରେ ବସିଛ, ଲୋକମାନଙ୍କର ଭଲ କରିବାକୁ ନା ଲୋକମାନଙ୍କର ଘର ଉଜାଡ଼ ଦେବା ପାଇଁ?
ଜିନିଷ କହିଅ ହେ କଥାରେ ନାହିଁ ରକ୍ଷକ ଯଦି ଭକ୍ଷକ ସାଜିଅ ତାକୁ କାହାକୁ କହିଅ ତମେ ତ ରକ୍ଷକ ନୁହଁ ମତେ ଲାଗୁଛି ତମେ ପୁରା ଭକ୍ଷକ ପୁରା ରାକ୍ଷସ ଏଠି ବଡ଼ ବଡ଼ ଆଜ୍ଞା ମାନେ ଚିଲେଇ ଚିଲେଇ କହୁଛନ୍ତି ଆଇନ ଶୃଙ୍ଖଳା ରକ୍ଷା କର କିଅଣ ଶୃଙ୍ଖଳା ରକ୍ଷା କରିବେ ଆଜ୍ଞା ଏ ଆଇନର ରକ୍ଷକ ମାନେ ଦେଖ କେମିତି ଆଇନ ଶୃଙ୍ଖଳା ରକ୍ଷା କରୁଛନ୍ତି ସେ ତ ନିଜେ ଗୋଟେ ଗୋଟେ ଚୋର ଚୋର ନୁହେଁ ତ ଏଗୁଡ଼ାକ ଚମ୍ବଲ ଡକାୟତ ନିଜ ନିଜ ଭିତରେ ସଲା ସୁତୁରା ହେଉଛନ୍ତି ଆଉ ସେ ଯୋଉ ସାନ ପୋଲିସ ଆଜ୍ଞାଙ୍କ କଥା ତାଙ୍କ କଥା କିଅଣ କହିବି ଯୋଉ ଗାର୍ଲଫ୍ରେଣ୍ଡ ତାଙ୍କ କଥା କହୁଥିଲେ ଆଇଓ ଆଇଓ ତାଙ୍କ କଥା କହିବି ତ ଗୋଟେ ବଡ଼ ହିଷ୍ଟ୍ରି ହେଇଯିବ ଯଦି ଜାଣିଥିବେ ତ ଭଲ କଥା ମନେ ମନେ ହସୁଥିବେ ଏଇନେ ଛାଡ଼ନ୍ତୁ ଆଜ୍ଞା ହସୁଥିବେ କ'ଣ ଆଜ୍ଞା ରାଗ ବି ଲାଗୁଥିବ ଭାବନ୍ତୁ ମାନେ ଯାହାକୁ ଆପଣ ଭାବିବେ ଇଏ ମୋ ରକ୍ଷା ପାଇଁ ଅଛି ଏକରେ ତ ନାରୀମାନଙ୍କୁ ତମେ ଯାହା ଇଜ୍ଜତ ଦେଲ ଦେଲ ଦେଖିଲେ ତାଙ୍କ ଗାର୍ଲଫ୍ରେଣ୍ଡ ପାଖରେ ପୁଣି ଆଇନ ଶୃଙ୍ଖଳା ରକ୍ଷା କରିବ ମାନେ ଚୋରମାନଙ୍କୁ ସାହାଯ୍ୟ କରୁଛନ୍ତି ଆଉ ନିଜେ ବି ଚୋରି କରୁଛନ୍ତି ତା ଦେହରେ ମିଛ ଦଫା ଲଗେଇବା ପାଇଁ ବି ପ୍ଲାନିଂ କରୁଛନ୍ତି ତମକୁ ଆଜ୍ଞା ପୁରା ନମସ୍କାର ପୁରା ଦୂର ଜୁହାର ଏବେ ପରା ଏ ପୋଲିସ ବାବୁ ମାନଙ୍କୁ କୋରୋନାର ଯୋଦ୍ଧାବର ଆଖ୍ୟା ଦିଆହେଇଛି ଦେଖନ୍ତୁ କେବେ କୋଉଠି ଲୋକମାନେ କେତେ କଷ୍ଟ କରୁଛନ୍ତି ବୋଲି ପୋଲିସ ବାଲା ମାନେ ତାଙ୍କୁ କୋରୋନାର ଯୋଦ୍ଧାର ଆଖ୍ୟା ଦିଆହେଇଛି ଓଡ଼ିଶା ପୋଲିସ ରାସ୍ତା ଉପରେ ଆପଣମାନଙ୍କ ପାଇଁ ତେଣୁ ଆପଣମାନେ ରାସ୍ତାକୁ ନ ବାହାରି ଘର ଭିତରେ ସପରିବାରେ ଖୁସିରେ ଏବଂ ସୁରକ୍ଷିତ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷା ରହିବାକୁ ଦିଅନ୍ତୁ ଆଉ ଏମିତିଆ ପୋଲିସ ବାଲା ଗୁଡାକ ଢୋଲ ଭିତରେ ବେଲେ ମୂଷା ଏଇ ଘଟଣା ବେଲେ ଦେଖି ସାରିଲା ପରେ ଆପଣ ମାନେ ବୁଝି ସାରିଥିବେ ଏଠି କିଅଣ ଚାଲିଛି ମତେ ତ ଲାଗୁଛି ଏମିତିଆ ଘଟଣା କିଛି ଲୋକ ଦେଖିଥିବେ ବୋଲି ଆଜିକାଲି ପୋଲିସ ବାବୁଙ୍କ ଉପରେ କେହି ବେଲେ ଭରସା କରୁନାହାନ୍ତି ଲୋକ କିଅଣ କାଲି ସକାଳେ ଯଦି ମୋର ଗାଡ଼ିଟା ବେଲେ ଚୋରି ହେଇଯିବ ଯଦି କିଏ ନେଇ ଚୋରି ଯଦି ହେଇଗଲା ମୁଁ ସେ ପୋଲିସ ବାଲାଙ୍କୁ ଧରିବି ଆଉ ଯଦି ମୋ ଗାଡ଼ି କେବେ କିଅଣ କାରଣରୁ ଥାନାକୁ ଗଲା ମୁଁ କହି ଭାଇ ଦେଖ ତମେ ଯାହା କରୁଛ କର ମୋ ଗାଡ଼ି ବେଲେ ତମକୁ ଦେବିନି ରାତିରେ ରଖିଦେଇକି ଯାଇଥିବି ବେଲେ ତମେ ଭାବିଥିବ ଗାଡ଼ିଟା ମୋର ଥାନାରେ ଅଛି ତମେ ତ ବିକି ଦେଇଥିବ ଅସଲ ଚୋର ତ ତମେ ମାନେ ଛାଡ଼ ଛାଡ଼ ଏଇଠି ତ ଲାଜ ଲାଗୁଛି କହିବା ପାଇଁ ଆଜ୍ଞା ଏଇ ତିନି ଚାରି ଜଣ ଏ ମୂଷା ଭିତରେ ଢୋଲ ମାନଙ୍କ ପାଇଁ ପୁରା ଡିପାର୍ଟମେଣ୍ଟଟା ବଦନାମ ହେଇଯାଉଛି ଓହୋ ଓଲଟା କହିଦେଲି ହଁ ସେ ଢୋଲ ଭିତରେ ଏଇ ଯୋଉ ମୂଷା ମାନଙ୍କ ପାଇଁ ଏ କିଛି ଗୁଡାକ ବଦମାସ ପୋଲିସ ବାଲାଙ୍କ ପାଇଁ ଏ ପୁରା ଭଲ ଡିପାର୍ଟମେଣ୍ଟଟା ବଦନାମ ହେଇଯାଉଛି କେତେ କଷ୍ଟ କରୁଛନ୍ତି ଏ ପୋଲିସ ମାନେ ଦେଖୁଛନ୍ତି ନା ନିଜ ଘରକୁ ଯାଇପାରୁନାହାନ୍ତି ଅହ ନିଶି ରାସ୍ତା କଡ଼ରେ ବସି ଲୋକମାନଙ୍କୁ ଜଗୁଛନ୍ତି ଏତେ କଷ୍ଟ କରୁଛନ୍ତି ପୁରା ସେମାନଙ୍କର କଷ୍ଟଟା ଏ ଚୋର ପୋଲିସ ମାନଙ୍କ ପାଇଁ ପୁରା ମାଟିରେ ମିଶିଯାଉଛି ଦେଖନ୍ତୁ ଆଜ୍ଞା ଆପଣ ମାନଙ୍କୁ ବି ମାଟିଆ ପୋଷାକ ମିଳିଛି ତାଙ୍କ ମାନଙ୍କୁ ବି ମାଟିଆ ପୋଷାକ ମିଳିଛି ସେମାନେ କେତେ ସଚୋଟରେ କାମ କରୁଛନ୍ତି ଲୋକ ତାଙ୍କୁ ବା ବା କହୁଛନ୍ତି ଆଉ ତମକୁ କେମିତି ଥୁ ଥୁ କରୁଛନ୍ତି ଦେଖ ସେଟା ଆଉ ଏଇସବୁ କାଣ୍ଡ କାରଖାନା ଦୟାକରି ବନ୍ଦ କରିଦିଅ ନହେଲେ ତମର ପୋଲିସ ମାନଙ୍କ ଭିତରେ କିଏ ଗୋଟେ ଭଲ ପୋଲିସଟେ ଥିବ ଯେ ପୁରା ଦବ ଭଲ କରି ଆଉ ନହେଲେ କିଏ ଗୋଟେ ଭଲ ଲୋକ ରାଗିକି ଥିବ ତାର ଗାଡି ତମେ ଏମିତି ଚୋରି କରି ବିକି ଦେଇଥିବ ସେ ଜାଣିଦେବ କିଛି ପୋଲିସ ପୋଲିସ ମାନିବ ନା ଦବ ଛେଚି କ'ଣ ଅଛି ତମେ ତାକୁ ନେଇକି ଥାନାରେ ପୁରେଇ ଦବ ତମ ପାଖରେ ତ ସବୁ ଜଣା ଅଛି ଆଉ କ'ଣ କରିବି ଆମ ମୁଣ୍ଡ କିଛି କାମ କରୁନି ଆଜ୍ଞା ପୋଲିସ ବାଲା ମାନେ ଯଦି ଇନ୍ତିଆ କରିବେ ଆମ ମାନଙ୍କର ଅବସ୍ଥା କ'ଣ ହବ ଯାଉଛି ଟିକେ ଭାବିକି ଆସିବି ନମସ୍କାର